ନା, ଏକ ନମ୍ବର ଦେଖିବା, ଯେଉଁ ପାର୍ବଣ ପରେ ଆମେ କହୁଛେ ଆମେ ସଂଖ୍ୟା ରହିଛେ, ଆମେ ନିଶ୍ଚୟ ଭାବରେ କହିଥିଲୁ ପାର୍ବଣ ବେଳେ ଯଦି ଇନଫେକ୍ସନ୍ ହେବ 7ରୁ 10 ଦିନ ଭିତରେ ଦେଖାଯିବ। ବର୍ତ୍ତମାନ ଯେତିକି ବଢ଼ିଛି 250 ଏରାଉଣ୍ଡ ଆମ ଭୁବନେଶ୍ୱର କନ୍ସର୍ନ ଥିଲା, ସେଇଟା ଏତେ ଉଦ୍ବେଗଜନକ ଭାବରେ ବଢ଼ି ନାହିଁ, କିନ୍ତୁ ଆମକୁ ଆହୁରି ଆଗକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଯେଉଁ ପିକ୍ ଭିଡ଼ ଟାଇମ୍ ଥିଲା ସେ ଟାଇମ୍ ପିରିୟଡ଼ ଏପର୍ଯ୍ୟନ୍ତ ଯାଇନି। ଦ୍ୱିତୀୟ କଥା ହେଲା, ଆପଣମାନେ ଯେଉଁ କହୁଛନ୍ତି ଥାର୍ଡ ୱେଭ୍ କଥା, କାଲି ଏମିନେଣ୍ଟ ଭାଇରୋଲୋଜିଷ୍ଟ ମାନେ କହିଛନ୍ତି ଆମେ ଏଣ୍ଡେମିକ୍ ଷ୍ଟେଜ୍ରେ ଅଛୁ, ନମ୍ବର ୱାନ୍। ନମ୍ବର ଦୁଇ ହେଲା ଆମର ଏନ୍ଭାରନମେଣ୍ଟରେ କୋଭିଡ଼ ଅଛି, କୋଭିଡ଼ ତା'ର ଏନ୍ଭାରନମେଣ୍ଟ ଦେଖିକି କେତେବେଳେ ଇନଫେକ୍ସନ୍ ବଢ଼ଉଛି, କେତେବେଳେ ଇନଫେକ୍ସନ୍ କମାଉଛି। ସେ ଯେଉଁ ଭାରିଏଣ୍ଟ ଚିହ୍ନଟ ହେଇଛି ସେଇଟା ବି ଏତେ ଆମେ ବ୍ୟସ୍ତ ହେବା କଥା ନାହିଁ। କ'ଣ ପାଇଁ ନା, ସେଇ ଯେଉଁ ଭାରିଏଣ୍ଟ ଚିହ୍ନଟ ହେଇଛି ସେ ଭାରିଏଣ୍ଟର କଣ୍ଟାକ୍ଟ ଟ୍ରେସିଂରେ ଆଉ ଫର୍ଦର ଇନଫେକ୍ସନ୍ ବାହାରି ନାହିଁ। ଆମର ଏଠି ILS ଆମକୁ ନୋଟିଫାଇ କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଆମକୁ ଭାରିଏଣ୍ଟରେ ନୋଟିଫାଇ କରିନାହିଁ, ତେଣୁ ଆମେ ତା ପ୍ରତି ଏତେ ଆତଙ୍କିତ ହେବାନି। ନିଶ୍ଚୟ ଭାବରେ କହିବା, ଯଦି ଏଇଭଳିଆ ରହିବା ନିଶ୍ଚୟ ଭାବରେ କମ୍ ଅଛି, ଆଶା କମ୍ ରହିବ, କିନ୍ତୁ ମୁଁ ଆଉ ଥରେ କହିବି ସବୁ କାମ ଚାଲୁ, ସବୁ ଆକ୍ଟିଭିଟି ଧୀରେ ଧୀରେ ଖୋଲାଯାଉଛି, କିନ୍ତୁ ଲୋକମାନେ ନିଜର ପର୍ସନାଲ ହାଇଜିନ୍କେ ମେଣ୍ଟେନ୍ କରନ୍ତୁ, ଯେଉଁଠି କାମ ହେଉଛି ଆମର ସେଠି କରନ୍ତୁ, ଯେ ସୋସିଆଲ ଆପ୍ରୋପ୍ରିଏଟ୍ ବିହେଭିଅର୍ ଯେମିତି ହେବ।